ମୁଁ ଧନ୍ୟବାଦ ଦେବି କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ କୋରାପୁଟ ଅଧିଷ୍ଠିତ କୋରାପୁଟ ଜିଲ୍ଲା ପାଇଁ ସବୁବେଳେ ଚିନ୍ତା କରନ୍ତି ଏବଂ ବିଶେଷ ଭାବରେ ଏଠି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ କେମିତି ତାଙ୍କର ଆଗକୁ ନେଇକି ଯିବେ ଏବଂ ସେଥିପାଇଁ ଆପଣ ଦେଖିଥିଲେ କିଛିଦିନ ତଳେ ଆମର ବିକ୍ରମଦେବ କଲେଜକୁ ୟୁନିଭର୍ସିଟି ଘୋଷଣା କରାହେଲା ଏବଂ ତା ସହିତ ଆଜି ଗୋଟେ ଆଉ ଗୋଟେ ହେଡ଼କ୍ୱାର୍ଟର NCCର ଏଇଠି ଆଜି ସ୍ଥାପିତ କରାହେଲା। ଏହାଦ୍ୱାରା ନିଶ୍ଚିତ ଭାବରେ ଅଧିଷ୍ଠିତ କୋରାପୁଟ ଜିଲ୍ଲା ଏବଂ ଇଭେନ୍ କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ ମାଲକାନଗିରିରୁ କଳାହାଣ୍ଡି ପର୍ଯ୍ୟନ୍ତ ଏଇଠି ଆମର ଯେଉଁ କ୍ୟାଡ଼େଟ୍ ରହିଛନ୍ତି ଛାତ୍ରଛାତ୍ରୀ ରହିଛନ୍ତି NCCର ସ୍କୁଲ ଆଉ କଲେଜ ତାଙ୍କୁ ନିଶ୍ଚିତ ଭାବରେ ବହୁତ ସହାୟକ ହେବ ଏବଂ ଆଗକୁ ତାଙ୍କୁ ଆମେ ଗୋଟେ ଏଇନା ସବଜେକ୍ଟ ଭାବରେ ବି ଆମେ NCCକୁ ସାମିଲ କରିଛୁ ଆମର ଶିକ୍ଷା କ୍ଷେତ୍ରରେ କଲେଜମାନଙ୍କୁ। ତ ନିଶ୍ଚିତ ଭାବରେ ଆଗକୁ ଛାତ୍ରଛାତ୍ରୀ ଆହୁରି ତାଙ୍କୁ NCC ଦ୍ୱାରା ତାଙ୍କୁ ଆମେ ଆହୁରି ତାଙ୍କର ଯେଉଁ କହନ୍ତି ହୋଲିଷ୍ଟିକ୍ ଡେଭଲପମେଣ୍ଟ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ଭଲ ମଣିଷ ହେବା ପାଇଁ ତାଙ୍କୁ ଏଥିରେ ଆଉ ଟିକିଏ ମ୍ୟାନେଜମେଣ୍ଟର ଇଏ ରହିବ ଆଗକୁ ଆମେ ଯେମିତି ଚିନ୍ତା କରୁଛୁ ଏଇଠି ଏୟାର ୱିଙ୍ଗ ହଉ କି ଅନ୍ୟ ୱିଙ୍ଗ ହଉ ସେସବୁ ତାଙ୍କର ଆହୁରି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ହଁ ଯାହା ସେଇଟା ତ ମୁଁ ଏଇନା ସାଙ୍ଗେ ସାଙ୍ଗେ କହିପାରିବିନି ଏଇଟା ଜିଲ୍ଲା ପ୍ରଶାସନ ଆଗକୁ ଚିନ୍ତା କରୁଛନ୍ତି କିନ୍ତୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମେ ସମସ୍ତେ ଲାଗିଛୁ ଉଚ୍ଚଶିକ୍ଷା ବିଭାଗ ତରୁ NCCକୁ ଯେତେ ଆଗକୁ ନେଇକି ଯାଇପାରିବେ। କମୋଡୋର ସୌମେନ ବାନାର୍ଜୀ ମୈଁ DDG NCC ଓଡ଼ିଶା 30 ଡିଷ୍ଟ୍ରିକ୍ଟ ମେଁ ହମ NCC ରନ୍ କରତେ ହେ 60,000 ଷ୍ଟୁଡେଣ୍ଟ ହେ ଔର ୟହାଁ ପେ 3 ଗ୍ରୁପ ହେଡ଼କ୍ୱାର୍ଟର ହୁଆ କରତା ଥା ଯୋ ପହଲେ କେ ଯୋ ଗ୍ରୁପ ହେଡ଼କ୍ୱାର୍ଟର ହେ ଓ 1965 ମେଁ ବନେ ଥେ ଔର NCC ଓଡ଼ିଶା ମେଁ ଆୟା 1948 ମେଁ ଉସକେ ବାଦ 3 ଗ୍ରୁପ ହେଡ଼କ୍ୱାର୍ଟର ଆୟା ସମ୍ବଲପୁର ମେଁ କଟକ ମେଁ ବହରମପୁର ମେଁ ଇସକା ମତଲବ ୟେ ଯୋ ସାଉଥ ଓଡ଼ିଶା ଥା ଓ ଏକଦମ କାଫି ଦୂର ଥା ହମାରେ ଗ୍ରୁପ ହେଡ଼କ୍ୱାର୍ଟର ସେ ତୋ 1965 କେ ବାଦ ଅଭି 2023 ମେଁ ହମାରା 4th ଗ୍ରୁପ ହେଡ଼କ୍ୱାର୍ଟର ୟହାଁ ପେ ଆୟା ୟେ NCC ଇଣ୍ଡିଆ କା 98th ଗ୍ରୁପ ହେଡ଼କ୍ୱାର୍ଟର ରହେଗା ସବସେ ନୟା ହେଡ଼କ୍ୱାର୍ଟର ଇସସେ ହମାରା ଅଭି ସେ ୟହାଁ ସେ ହମ 5 ଡିଷ୍ଟ୍ରିକ୍ଟ ମେଁ ଆଡମିନିଷ୍ଟ୍ରେସନ କରେଙ୍ଗେ ଯୋ ସଦର୍ନ ଡିଷ୍ଟ୍ରିକ୍ଟ ସେ ତୋ ହମାରେ କ୍ୟାଡେଟ୍ସ କୋ ସ୍ପେଶାଲି ଅଭି NCC ଇନକ୍ରିଜ ହୋ ରହା ହେ ସାଇଜ ମେଁ ଇନକ୍ରିଜ ହୋତା ହେ ଅଭି ହମନେ 50,000 କା ଔର କ୍ୟାଡେଟ୍ସ କା ଇନକ୍ରିମେଣ୍ଟ କରନେ କା ପ୍ରପୋଜାଲ ଅଲରେଡ଼ି ଗଭର୍ଣ୍ଣମେଣ୍ଟ କୋ ଭେଜ ଦିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋ ଔର ୟହାଁ ସେ ହମାରା ଯୋ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେ ଉନକା ଫୁଲ ସପୋର୍ଟ ହେ କୁଛ ଭି ହମ ମାଙ୍ଗତେ ହେ ଚାହେ ଓ ଇନଫ୍ରାଷ୍ଟ୍ରକ୍ଚର ହୋ ଚାହେ ଓ ଏକାଡ଼େମୀ ହୋ ୟା କୁଛ ଭି ହୋ ସବ କୁଛ ମିଲତା ହେ ତୋ ୟେ ଦୋନୋ କେ କୋଅର୍ଡିନେସନ ସେ ପହଲେ ହମ ଯୋ 2019 ମେଁ ହମ 17 ଲାଷ୍ଟ ଷ୍ଟେଟ ଥା RDC କମ୍ପିଟିସନ ମେଁ ହମନେ ଲାଷ୍ଟ ଇୟର 9th ଥେ ଇସ ବାର 8 ହୋ ଗଏ ହମ 4th ହୋ ସକତେ ଥେ ହମାରେ ଇଲେକ୍ଟିଭ ସବଜେକ୍ଟ ଅଗର ଟାଇମ ବଟ ନେକ୍ସଟ ଇୟର ହମ ଏକଦମ ଫର୍ଷ୍ଟ ସେକେଣ୍ଡ ଥର୍ଡ ମେଁ ଆନେ କି କୋଶିଶ କରେଙ୍ଗେ ତୋ ଇସେ ପହଲେ ତୋ ଟ୍ରେନିଙ୍ଗ ଅଚ୍ଛା ହୋ ରହା ହେ ଔର ଓଡ଼ିଶା କା ନାମ ବି ଅଚ୍ଛା ହୋ ରହା ହେ ବାହାର ଇସ ୟେ କ୍ୟାଡେଟ କା ଲାଭ ୟେ ହୋଗା କି ଯୋ ଟ୍ରେନିଙ୍ଗ ଫୋକସ୍ଡ ୟହାଁ ପେ ଗ୍ରୁପ ହେଡ଼କ୍ୱାର୍ଟର ରହେଗା ତୋ ୟହାଁ ସେ ସିଧା ଉନକା ମ୍ୟାନେଜମେଣ୍ଟ କର ସକତେ ହେ ଔର ଇନଫ୍ରାଷ୍ଟ୍ରକ୍ଚର ଲା ସକତେ ହେ ଉନକା ହମନେ ଅଭି କାଫି ଅବଷ୍ଟକଲ କୋର୍ସ ଆଣ୍ଡ ଫାୟରିଙ୍ଗ ରେଞ୍ଜ ବନାୟା ୟହାଁ ପେ ଗ୍ରୁପ ହେଡ଼କ୍ୱାର୍ଟର ସାହେବ ବୈଠେଙ୍ଗେ ଯୋ ଗ୍ରୁପ କମାଣ୍ଡର ପହଲେ ଏକ ଛୋଟା ସା ୟୁନିଟ ଥା ତୋ ଉନକେ ସାଥ ଅଭି ଔର ଷ୍ଟାଫ ଆ ଯାଏଗା ତୋ ୱି ୱିଲ୍ ବି ହାଭ ବେଟର ରିଚ ସ୍ପେଶାଲି ଇନ ଆଦିବାସୀ ଡିଷ୍ଟ୍ରିକ୍ଟ ୟୁ ୱିଲ୍ ନଟ ବିଲିଭ ଇଟ ଲାଷ୍ଟ ଇୟର ୱି ହାଭ ଟେକନ 1,000 ଆଦିବାସୀ କ୍ୟାଡେଟ୍ସ ଇନ ଲାଷ୍ଟ ଇୟର ଦିସ ଇୟର ୱି ଟେକିଙ୍ଗ ଅନଦର 1,000 ଲାଇକ ଦିସ ୱି କ୍ୟାନ ଟେକ୍ ଅପ୍ ଟୁ 9,000 ଏଭ୍ରି ଇୟର ହମ ଅର୍ ମ୍ୟାକ୍ସିମମ୍ ୟହାଁ କାହାଁ ସେ ଆଏଙ୍ଗେ ଆଦିବାସୀ ୟହିଁ ସେ ଆଏଙ୍ଗେ ଉନକୋ କୈସେ ହମ ଆଡମିନିଷ୍ଟ୍ରେଟ କରେଙ୍ଗେ ୟେ ଗ୍ରୁପ ହେଡ଼କ୍ୱାର୍ଟର ସେଣ୍ଟର ପିସ୍ ରହେଗା। NCC ଏକାଡେମୀ ହମନେ ସୋଚା ହେ 5 ଜଗା ଲାନେ କେ ଲିଏ ଠିକ୍ ହେ ଯୋ 4 ଗ୍ରୁପ ହେଡ଼କ୍ୱାର୍ଟର ହେ କଟକ ସମ୍ବଲପୁର ବହରମପୁର ଔର ୟେ କୋରାପଟ ପ୍ଲସ 1 ଭୁବନେଶ୍ୱର ତୋ ୟହାଁ ପେ ହମନେ ଅଲରେଡ଼ି ହମାରେ ପାସ ଲ୍ୟାଣ୍ଡ ହେ ସମ୍ବଲପୁର ମେ ବି ହମ ଲ୍ୟାଣ୍ଡ ହମକୋ ମିଲନେ ବାଲା ହେ ବହରମପୁର ମେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲ୍ୟାଣ୍ଡ ଦେ ରହା ହେ ଉସସେ କ୍ୟା ହୋଗା ହମାରେ କ୍ୟାଡେଟ୍ସ ରହ କେ ଓଭରନାଇଟ ରହ କେ ଇଭନ ଗର୍ଲ କ୍ୟାଡେଟ୍ସ ଟ୍ରେନିଂ କରି ସକତେ। ମୁଁ ନିଶାନ ପଟ୍ଟନାୟକ ଆମେ ଏଲୁମିନାଇ ମେମ୍ବର ଏକ୍ସ କ୍ୟାଡେଟ୍ ତ ଆଜି ଆପଣ ଦେଖୁଥିବେ ଏଠି 4th ଗ୍ରୁପ ହେଡ଼କ୍ୱାର୍ଟର ଯେଉଁଟା ଓଡ଼ିଶାର ସେଇଟା ଆଜି କୋରାପୁଟର ଜୟପୁରରେ ହେଇଛି ଆଉ ପୂର୍ବରୁ ଆମ ଗ୍ରୁପ ହେଡ଼କ୍ୱାର୍ଟର ଥିଲା ବରହମପୁର କଟକ ଏବଂ ସମ୍ବଲପୁର ତ ଆମର ଏଠି ଖାଲି ୟୁନିଟ୍ ଥିଲା କିନ୍ତୁ ଆମ ସୌଭାଗ୍ୟବଶତ ଏଥିରୁ ଆମ ବିଡ଼ି କଲେଜ ୟୁନିଭର୍ସିଟି ବି ହେଲା ଏବଂ ଆମକୁ ଜୟପୁରରେ କୋରାପୁଟର ଗ୍ରୁପ ହେଡ଼କ୍ୱାର୍ଟର ବି ମିଳିଗଲା। ତ ଗ୍ରୁପ ହେଡ଼କ୍ୱାର୍ଟର ହେଲା ପରେ ଆମର ଏଠି ଯେଉଁ NCC ଭ୍ୟାକେନ୍ସି ଅଛି ଯେଉଁ ସ୍କୁଲ ମାନଙ୍କରେ ଯେହେତୁ ଭ୍ୟାକେନ୍ସି ନାହିଁ ସେଥିପାଇଁ ସ୍କୁଲରେ ଖୋଲିପାରୁନାହାନ୍ତି ସେସବୁ ଭ୍ୟାକେନ୍ସି ବଢ଼ିବ
ତା ସାଙ୍ଗରେ ପିଲାଙ୍କର କ୍ୟାମ୍ପ ଯେଉଁଟା ଆଗରେ ବ୍ରହ୍ମପୁର ଡିସାଇଡ୍ କରୁଥିଲା, ବ୍ରହ୍ମପୁର କିଛି କିଛି ଭ୍ୟାକେନ୍ସି ଦେଉଥିଲା, ବହୁତ ଲିମିଟେଡ୍ ଭ୍ୟାକେନ୍ସି ଆମ ପିଲାଙ୍କୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ନିଜର ଗ୍ରୁପ୍ ହେଡ଼କ୍ୱାର୍ଟର ହେଇଗଲା, ଭ୍ୟାକେନ୍ସି ବି ବଢ଼ିବ, ପିଲା ଯେତେ କ୍ୟାମ୍ପ ଯିବେ ସେତେ ଏକ୍ସପିରିଏନ୍ସ ଗେନ୍ କରିବେ, ଏବଂ ତାଙ୍କୁ ଯେଉଁ ଆର୍ମ ଫୋର୍ସେସ୍ ପାରାମିଲିଟ୍ରି ଫୋର୍ସେସ୍ ଜଏନ୍ କରିବା ପାଇଁ ବି ସେଟା ହେଲ୍ପଫୁଲ୍ ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଏଇ ଯେଉଁ ଗ୍ରୁପ୍ ହେଡ଼କ୍ୱାର୍ଟର ହେଇଛି ଆ ଦ୍ୱାରା ବହୁତ ବେନିଫିଟେଡ୍ ହେବେ, ଏବଂ ଆମେ ଡିମାଣ୍ଡ ବି କରୁଛୁ ଯେ ଏଇଠି ଗୋଟେ ନେଭି ଆଉ ଏୟାରଫୋର୍ସ ୱିଙ୍ଗ, ଯେହେତୁ ଆମର ନିଜର ଏୟାରପୋର୍ଟ ହେଇଗଲା, ଝାରସୁଗୁଡ଼ା ଏୟାରପୋର୍ଟରେ ଏୟାର ୱିଙ୍ଗ ଅଛି, ତ ଆମେ ବି ଏଠି ଡିମାଣ୍ଡ କରୁଛୁ ଏୟାର ୱିଙ୍ଗ ହେଇଗଲେ। ଏୟାର ୱିଙ୍ଗ ହେଇଗଲେ ପିଲାଙ୍କ ଯେଉଁ ସ୍ପେଶାଲି ସାଇନ୍ସ ପିଲା ଅଛନ୍ତି ସେମାନେ ଏୟାରକ୍ରାଫ୍ଟ ମିନି ଯେଉଁ ଛୋଟ ଏୟାରକ୍ରାଫ୍ଟ ବି ଗୋଟେ ଆସିବ, ସେଟା କେମିତି ଅପରେଟ୍ କରାଯାଏ, କ'ଣ କରାଯାଏ, ବେସିକ୍ ଷ୍ଟୁଡେଣ୍ଟ ଲେଭେଲରୁ ହିଁ ତାଙ୍କୁ ଶିଖାଯିବ। ତ ଆଗକୁ ଯାଇକି ପାଇଲଟ୍ ବି ଭଲ ବାହାରିବେ, ତା ସାଙ୍ଗରେ ଭଲ ନେଭାଲ ସେଲର୍ସ ବି ବାହାରିବେ, ତ ଓଭରଅଲ୍ ଗ୍ରୁପ୍ ହେଡ଼କ୍ୱାର୍ଟର କାମ କରିବ। ଆଉ ଯେମିତିକି ଗ୍ରୁପ୍ ହେଡ଼କ୍ୱାର୍ଟର ହେଇଗଲା, ଏଇଠି କ୍ୟାଣ୍ଟିନ୍ ବି ହେଉଛି, ଗୋଟେ ମେଡ଼ିକାଲ ବି ହେବ, କିଛି ଡକ୍ଟର୍ସ ବି ବସିବେ ଆର୍ମି ଇଏର, ତ ଏଇଟା ବହୁତ ଏକ୍ସ ଆର୍ମି ଆର୍ମି ଏବଂ ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ହେବ। ହଁ, ପାରାମିଲିଟାରୀ ଫୋର୍ସେସ୍ରେ କେମିତି ଆହୁରି ଅଧିକ ପିଲା ଯିବେ, ତା ପାଇଁ ଆମର ଏନ୍ସିସି ଏକାଡେମୀ ବି ହେଉଛି, ଏବଂ ଫାୟାରିଂ ରେଞ୍ଜ ଅବଷ୍ଟେକଲ୍ କୋର୍ସ ବି ହେଉଛି, ତ ଓଭରଅଲ୍ ସବୁ କିଛି ଆସୁଛି, ପିଲାଙ୍କ ପାଇଁ ଗୋଟେ ସୁଯୋଗ ଫୁଲ୍।